ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସି 10:30 ବାଜିଥିଲା ଆଉ ଆଜି ଆମ ନୂଆ ଗାଡ଼ି ଆଣିବାର ଥିଲା। ଆଉ ଭାଇ ମୁଁ କି ବାହାରି ପଡ଼ିଲେ। ତାପରେ ମୋ ଭାଇ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି। ତାପରେ ଆମେ ଗାଡ଼ି ସୋରୁମ୍କୁ ଗଲେ। ରାସ୍ତାରେ ବହୁତ ସାରା ଟ୍ରକ୍ ଚାଲିଥିଲା, ବର୍ଷା ବି ଝିପିରି ଝିପିରି ହେଉଥିଲା। ତାପରେ ଫାଇନାଲି ଆମେ ଗାଡ଼ି ସୋରୁମ୍ରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଗାଡ଼ି, ବହୁତ ସାରା ଗାଡ଼ି ଠିଆ ହେଇଥିଲା। ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଠିଆ ହେଇଥିଲା ଆଉ ଗାଡ଼ି ବି ବହୁତ ରକମ ଥିଲା। ତାପରେ ଭାବିଲି କେ ଗାଡ଼ିଟା ନେବା। ତାପରେ ଭାବି ସାରିଲା ପରେ ଗାଡ଼ି ଗୋଟେ ଚଏସ୍ ହେଇଗଲା। ତାପରେ ସେ ଗାଡ଼ି ଚଏସ୍ କରି କାଗଜପତ୍ର କଲେ। ତାପରେ ଗାଡ଼ିଟାକୁ ଧୋଇ ଦେଇକି ରେଡ଼ି ହେଇକି ଆଇଲା ଗାଡ଼ି। ଫାଇନାଲି ଗାଡ଼ି ରେଡ଼ି ହେଇକି, ଧୋଇକି, ସଫା ହେଇକି, ତାର ସବୁ ଗାଡ଼ି ରେଡ଼ି ହେଇକି ଚାଲିଲା। ତାପରେ ଗାଡ଼ିର ଯେଉଁ କାଗଜପତ୍ର ହେଇଥିଲା, ତାପରେ ସେ ଚାବି ଧରତେ କହିଲେ। ମୋ ଭାଇ ଯାଇ ଆଉ ମୋ ପୁତୁରା ଛୁଆ ବସି ପଡ଼ିଲା ଗାଡ଼ି ଡିକି ଉପରେ। ତାପରେ ଗାଡ଼ିରେ ଚାବି ଧରି ଫଟୋ ଉଠିଲେ। ଫଟୋ ଉପରେ ଗାଡ଼ି ନେଇକି ପଳେଇ ଆସିଲେ। ତାପରେ ଆମ ଗାଁ ମନ୍ଦିର ପୂଜା ହେଲା। ପୂଜା ହେବା ପାଇଁ ମନ୍ଦିରକୁ ମୁଁ ଯାଇଥିଲି। ମନ୍ଦିର ଦେଖିପାରୁଥିବେ। ତାପରେ ସେଠି ଶିବ ମନ୍ଦିର କତିରେ ପୂଜା ହେଉଥିଲା, ଆମ ଶକ୍ତିରେ ପୂଜା ହେଉଥିଲା। ପୂଜା ହେଲା ପରେ ନନା ଗାଡ଼ି ପାଖକୁ ଆସିଲେ। ଗାଡ଼ି ପାଖରେ ଆସି ଗାଡ଼ି ଛିଡ଼ା ହେଇଥିଲା, ଦେଖିପାରୁଥିବେ। ତାପରେ ନନା ଗାଡ଼ିରେ ସବୁ ଯେଉଁ ଯେଉଁ ବାନ୍ଧିବାର ଥିଲା, ସେଗୁଡ଼ା ସବୁ ବାନ୍ଧିଲେ। ତାପରେ ନା କାଞ୍ଚ ଫାଞ୍ଚ ବାନ୍ଧି ସାରିକି କହିଲେ ଗାଡ଼ି ପୂଜା କରିବେ। ଆଉ ସେ କାଞ୍ଚଟାକୁ ଭଲ ଭାବେ ଉପରେ ବାନ୍ଧିଲେ। ଫାଷ୍ଟ ତଳେ ବାନ୍ଧିଥିଲେ, ତାପରେ ତଳେ ଟିକେ ଢିଲା ହେଲା ଯୋଗୁରୁ ନନା ଉପରେ ବାନ୍ଧିକି ମାଳ ଗାଡ଼ି ଆଗରେ ଲଗେଇଲେ। ତାପରେ ନନା ପୂଜା ପାଇଁ ସବୁ ଜିନିଷ ରେଡ଼ି କଲେ। ତାପରେ ଗାଡ଼ି ପୂଜା କଲେ। ଗାଡ଼ି ପୂଜା କରିସାରିଲା ପରେ ମୁଁ ଟିକେ ମନ୍ଦିରଟା ଦେଖିନି, କାହିଁକିନା ଆମ ଉପର ମନ୍ଦିର ଚୁଳି କାମ ହେଇଛି। ତାପରେ ମୋ ଭାଇକି କହିଲେ ଗାଡ଼ିର ଲେମ୍ବୁ ଚପଡ଼ିବା ପାଇଁ, ଆଉ ସେ ଲେମ୍ବୁ ଭଲ ଭାବେ ଚପେଇ ଦେଲା। ତାପରେ ଘରକୁ ପଳେଇ ଆସିଲେ। ଆଜିର ମିନି ବ୍ଲଗ୍ ସାଙ୍ଗମାନେ ଏମିତି ଥିଲା। ଯଦି ମିନି ବ୍ଲଗ୍ ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ମିନି ବ୍ଲଗ୍ କାଲି ଆସିବ।